ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଡାକ୍ତରଖାନା ଏସଏନସିୟୁରୁ ନବଜାତ ନିଖୋଜ ଅଭିଯୋଗ ହୋଇଛି। ଏନେଇ ଶିଶୁ ପୁତ୍ରର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କଣ୍ଟାମାଳ ଥାନା ବୁଡ଼ିପଦର ଗାଁର ଝୁମକି ଦଳବେହେରାଙ୍କ ଶିଶୁ ପୁତ୍ର ଚିକିତ୍ସା ପାଇଁ ଏସଏନସିୟୁରେ ଭର୍ତ୍ତି କରାଯାଇଥିଲା। ଶିଶୁପୁତ୍ର ନିଖୋଜ ନେଇ ପରିବାର ଲୋକ ଅଭିଯୋଗ କରିଥିବା ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷ ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛନ୍ତି। ତେବେ କିଛି ଫଟୋ ଦେଖି ଜଣେ ଯୁବକଙ୍କ ଉପରେ ସନ୍ଦେହ ହୋଇଛି। କାଲି ଆଣିକି ଆଡମିଟ୍ କଲେ ତାଙ୍କ ମାଗେ ଆଜି ସକାଳୁ ଅପରେସନ୍ କରିକିରି ଛୁଆଟେ ବାହାର କାଲି ଛୁଆ କମ୍ ଓଜନ ବୋଲିକିରି ତାହାକେ ଆଇସିଏନସିକେ ପଠାବାକୁ ପଡ଼ବା ବୋଇଲି ତିନି ନମ୍ବର ଫ୍ଲୋର୍କେ ନେଇକିରି ଆଇଲେ। ନେଇକିରି ଆଇଲା ପରେ ସେନୁ ସେମାନେ ତାପରେ ସେନୁ ତିନି ନମ୍ବର୍କେ ନେଇଛନ୍ ଆଉ ନି ମିଲି ପରେ ଯେତେବେଳେ ଇନକ୍ୱାରି ପଦର କରାହେଲା ତାପରେ ଏମାନେ ମୋତେ ଡାକିଛନ୍। ମୁଁ କହିଲେ ଆସିଛି ଛୁଆ ଧରିକରି ଆସିନି ସେ ଲାଇଟ୍ ରଖିଲେ ସେମାନେ ଆର୍ ମୋତେ ମୁଇଁ କାଁ ଯିମି ନା ବୋଇଲି ଯେନ୍ତା ଉଜନ ଉଜି ନା କଲେ କେ ଯେ ଅଛେ ଯେନ୍ତା ବୋଇଲେ ହେତ ଜମା ଆମେ ଲାଇନ୍ରେ ରଖୁଛୁ କହିଲି ଯେନ୍ତା ମୁଇଁ ତଥାପି ଘଣ୍ଟେ ଠିଆ ହେଲି ଆର୍ ମୁଇଁ ଯାଇଛେ ବେଲେ ମୋତେ ସେ ଛୁଆକେ ମୋତେ ତମେ ଡବଲ୍ ନେଇ ଆଇଛ ଆଉ ଡବଲ୍ ନେଇଛ ତମେ ଛୁଆ ମାରି କରି ବୋଲୁଛ ଆର୍ କହୁଛ ସକାଳେ ଗୋଟେ ଡେଲିଭରି ହେଇଥିଲା ଗୋଟେ ମେଲ୍ ବେବି ଗୋଟେ ତ ସିଏ ହଉଛି ଏସଏନସିରେ ତାକୁ ରଖିଥିଲେ। ଡାକ୍ତରଙ୍କୁ କହିଥିଲେ ଯେ ତମେ ବାହାରେ ଥାଅ ଆମେ ଡାକ୍ତର ଆସିକି କହିବେ କି ଛୁଆକୁ ରଖାଯିବ କି ରଖାଯିବନି ଆସିବେ ଏସଏନସିରେ। ବଟ୍ ଏମାନେ ଯେତେବେଳେ ଡାକ୍ତର ଆସିକି ଡାକିଲେ ଏଇ ଦୁଇ ଜଣ ଆସିକି କହିଲେ ଯେ ସିଏ ଆମ ଛୁଆ ବୋଲି କହି ତାକୁ ନେଇଗଲେ ସେମାନେ। ବଟ୍ ତାପରେ ବୁଝିଲା ବେଳକୁ ସେମାନେ ନୁହନ୍ତି ତେଣୁ ଆମର ଭିଡ଼ିଓ ଫୁଟେଜ୍ ଆମେ ଦେଖିକି ଚାଲିଛି ଆମର ଖୋଜା ଚାଲିଛି ଆମର ମାନେ ଯେଉଁମାନେ ଆସୁଛନ୍ତି ସେମାନେ ଆମେ କିଏ ଆସୁଛନ୍ତି ଜଣାପଡ଼ୁନି। ଆମେ ଦେଖିଲା ପରେ କହୁଛୁ ସେମାନେ ଆଗରୁ ଆସୁଥିଲେ ଯେଉଁ ୟେଲୋ ଜଣେ ପିନ୍ଧିକି ଜ୍ୟାକେଟ୍ ପିନ୍ଧିକି ଦେଖା ହେଉଛି ସେ ଲୋକ ଆଗରୁ ବି ଏସଏନସିକୁ ଆସୁଥିଲା